आज ହେଉଛି ପବିତ୍ର ନାଗପଞ୍ଚମୀ। ଓଡ଼ିଶାରେ ତେଲୁଗୁ ସମାଜ ପକ୍ଷରୁ ଚାଲିଛି ନାଗ ଦେବତାଙ୍କ ପୂଜା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଚନ୍ଦ୍ରଦେଇପୁର ଗାଁରେ। ଏ ଗାଁର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି। ପରମ୍ପରାକୁ ସେମାନେ ଓଡ଼ିଶାରେ ବଞ୍ଚାଇ ରଖିଛନ୍ତି। ମହିଳା ପୁରୁଷ ଓ ଛୋଟ ପିଲାମାନେ ଏକତ୍ରିତ ହୋଇ ଏକ ହୁଙ୍କା ମୂଳରେ ଅଣ୍ଡା କ୍ଷୀର ଦେଇ ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟି ହୁଳୁହୁଳିରେ ଜାଗାଟି ଉଛୁଳି ଉଠୁଥିବା ଦେଖିବାକୁ ମିଳିଛି। ଆଉ କୋଭିଡ କଟକଣା ଭିତରେ ରହି ଦୂରତା ରକ୍ଷା କରି ନାଗ ଦେବତାଙ୍କୁ ପୂଜା କରିଛନ୍ତି ଏହି ମହିଳାମାନେ। କିମ୍ବଦନ୍ତୀ କହେ ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କଲେ ଆମ ପରିବାରର ମଙ୍ଗଳ ରହିବା ସହିତ ଆମ ପିଲାମାନେ ସୁସ୍ଥ ନିରୋଗ ଓ ମଙ୍ଗଳମୟ ଜୀବନଯାପନ କରିବାରେ ସହାୟକ ହୋଇଥାଏ ବୋଲି ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସେମାନଙ୍କୁ କାହିଁ କେଉଁ କାଳରୁ ପୂଜାର୍ଚ୍ଚନା କରିଆସୁଥିବା କହିଛନ୍ତି। ପୂର୍ବପୁରୁଷମାନେ ଏ ପୂଜାର୍ଚ୍ଚନା କରିଆସୁଥିବା ବେଳେ ଆମେମାନେ ମଧ୍ୟ ଏ ପୂଜାକୁ କରିଆସିଛୁ। सालेपुर रतिकांत प्रधान का रिपोर्ट, श्रीक्षेत्र न्यूज। Thank you.